ନୂଆ ବର୍ଷ ପୃଥିବୀରେ କେବେ ପାଳନ କରାଯାଏ? ଅପସନ୍ ଏ 25 ଡିସେମ୍ବର, ଅପସନ୍ ବି 31 ଡିସେମ୍ବର, ଅପସନ୍ ସି 1 ଜାନୁଆରୀ ଏବଂ ଅପସନ୍ ଡି 14 ଜାନୁଆରୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 1 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଅନୁସାରେ ନୂଆ ବର୍ଷର ପ୍ରଥମ ମାସ କ'ଣ? ଅପସନ୍ ଏ ମାର୍ଚ୍ଚ, ଅପସନ୍ ବି ଏପ୍ରିଲ, ଅପସନ୍ ସି ଜାନୁଆରୀ ଏବଂ ଅପସନ୍ ଡି ଫେବୃଆରୀ। ତ ଏହାର ଉତ୍ତର ହେଉଛି ଅପସନ୍ ସି ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ହାପି ନ୍ୟୁ ଇୟର କହିବାର ଅର୍ଥ କ'ଣ? ଅପସନ୍ ଏ ଶୁଭ ଦିନ, ଅପସନ୍ ବି ଶୁଭ ସନ୍ଧ୍ୟା, ଅପସନ୍ ସି ଶୁଭ ନୂଆ ବର୍ଷ ଏବଂ ଅପସନ୍ ଡି ଶୁଭ ଯାତ୍ରା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଶୁଭ ନୂଆ ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପ୍ରଥମେ କେଉଁ ଦେଶରେ ନୂଆ ବର୍ଷ ଆସେ? ଅପସନ୍ ଏ ଭାରତ, ଅପସନ୍ ବି ଜାପାନ, ଅପସନ୍ ସି ନ୍ୟୁଜିଲାଣ୍ଡ ଏବଂ ଅପସନ୍ ଡି ଆମେରିକା। ଏହାର ଉତ୍ତର ହେଉଛି ଅପସନ୍ ସି ନ୍ୟୁଜିଲାଣ୍ଡ। ନୂଆ ବର୍ଷ ଦିନ ଲୋକେ ସାଧାରଣତଃ କ'ଣ କରନ୍ତି? ଅପସନ୍ ଏ ଉପବାସ, ଅପସନ୍ ବି ନୂଆ ସଂକଳ୍ପ, ଅପସନ୍ ସି ପରୀକ୍ଷା ଏବଂ ଅପସନ୍ ଡି ଯୁଦ୍ଧ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ନୂଆ ସଂକଳ୍ପ। ନୂଆ ବର୍ଷ ଉପଲକ୍ଷେ ଆକାଶରେ କ'ଣ ଦେଖାଯାଏ? ଅପସନ୍ ଏ ବାଦଲ, ଅପସନ୍ ବି ପକ୍ଷୀ, ଅପସନ୍ ସି ଆତସବାଜି ଏବଂ ଅପସନ୍ ଡି ବିମାନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଆତସବାଜି। ନୂଆ ବର୍ଷର ଶୁଭେଚ୍ଛା ଦେବାର ସର୍ବାଧିକ ବ୍ୟବହୃତ ଶବ୍ଦ କ'ଣ? ଅପସନ୍ ଏ ହେଲୋ, ଅପସନ୍ ବି ଥ୍ୟାଙ୍କ ୟୁ, ଅପସନ୍ ସି ହାପି ନ୍ୟୁ ଇୟର ଏବଂ ଅପସନ୍ ଡି ସରି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହାପି ନ୍ୟୁ ଇୟର।